ମୋ ପୁଅ କେତେ ଦୌଡ଼ି ଦୌଡ଼ି ଆସୁଛି। ତ ଚାଲନ୍ତୁ, ମୋ ପୁଅକୁ ଗୋଟେ ଭଲ ଜିନିଷ ଦେବା ତାକୁ। ଆ ଦେଖିବ ନା ବାବା, କ'ଣ ଦେବି? ଆ ଦେଖିବ ନା। ଦେଖନ୍ତୁ, ଏଇଟା କୂଅ। ତ କୂଅରେ ଏତିକି ପାଣି ହିଁ ଅଛି। କୂଅ ଗଛରେ ଦୁଇଟା ଫୁଟିଛି, ସାଇଡ଼୍ କାନ୍ଥରେ ଫୁଲ ଫୁଟିଛି ଦୁଇଟା ସଦା ବିହାରୀ। ଆ ବାବା, ଆ ଦେଖିବ। ଅନ୍ନପୂର୍ଣ୍ଣା ଗଛ ହେଇଛି। ତ ଆସନ୍ତୁ ଦେଖିବା। ମୋ ପୁଅ ଆଜି ମୁଁ ପୂଜା କଲାବେଳେ ମୋତେ କରିଛି। ମୁଁ ଗୋଟିଏ ଦୁଇଟା ଫୁଲ ହେଇଥିଲା, ମୁଁ ପୂଜା କରିଦେଇଥିଲି। ତ ଆଉ ଗୋଟିଏ ଫୁଲ ଅଛି ଏଇଠି, ତ ବାସି ହେଇଛି। ତ ଏଇଟା କି ଫୁଲ ତ ମୁଁ ଜାଣିନାହିଁ, ତ ହେଲେ ପୂଜା ତ କରନ୍ତି। ରହ ଧ। ଦେଖନ୍ତୁ କେତେ ବି କଢ଼ ହେଇଛି। ଦେଖିବେ, ଏଇଗୁଡ଼ା ଦେଖନ୍ତୁ କେତେ କଢ଼ ହେଇଛି, କାଲିକି ଫୁଟିବ। ଚାଲ, ସେ ଗୋଟେ ଧର। ତ ଦେଖନ୍ତୁ, ଏଇଟା କି ଫୁଲ ମୁଁ ତ ଜାଣିନାହିଁ, ତ ଆପଣମାନେ କହିବେ। ତ ଆମେ ତ ପୁଅ ଗାଧୋଇ ଦେଇକି, ଖାଇ ଖୁଆ ଦେଇକି ଟିକେ ଶୋଇପଡ଼ିଥିଲୁ। ତ ଶୋଇକି ଉଠିଲୁ, ତ ସେ ଆସିଲେ ଭାତ ଖାଇବା ପାଇଁ ଘରକୁ। ଆଜି ଖାଇକିନି ପଳେଇଗଲେ। ତ ମୁଁ ଖାଇ ଦେଇକିନି ପଳେଇଗଲେ। ତ ଏବେ ଚାଲନ୍ତୁ, ମୁଁ ଘର ପୋଛାପୋଛି କରିବି। ତ କାହିଁକିନା କାଲି ଗୁରୁବାର ନା, ତ ସେଥିପାଇଁ ଘର ପୋଛାପୋଛି ହେବ। ମୁଁ ତ ଏବେ ଘର ଦ୍ୱାର ଓଳେଇ ଓଳେଇ ଦେଇଛି। ତ ଦେଖିବା ଚାଲ। ଘର ଦ୍ୱାର ତ ଏବେ ଓଳେଇ ଆସିଲାଣି। ତ ଏପଟେ ମୁଁ ବାହାର ଖରିକିବି ଏବେ ବାହାରଟା, କାହିଁକିନା ଖରା ହେଉଛି ନା, ତ ଧୂଳି ବହୁତ ଉଡ଼ିବ ବୋଲି ନା। ତ ଧୂଳି ଉଡ଼ିବ ବୋଲି ମୁଁ ତାକୁ ପାଣି ଛାଟି ଦେଇକି ପକାଇ ଦେଇଛି। ଦେଖନ୍ତୁ, ପାଣି ଛାଟି ଦେଇଛି, ତ ଆଉ ସେ ଧୂଳି ଉଡ଼ିବନି। ତ ସେଥିପାଇଁ ଏବେ ଖରିକି ଦେବା। ଖରି ଦେଇକିନି ଆସିବା, ଘର ପୋଛାପୋଛି କାମ କରିବା। ତ ଦେଖନ୍ତୁ, ମୁଁ ତ ପାଣି ପକାଇକି ବାହାରେ ଏବେ ଖରିକି ଦେଲି। ତ ମୁଁ ଖରିକି ଦେଇଛି। ତ ମୁଁ ଏବେ ପାଣି ନେଇ ଆସିଛି ଘର ପୋଛିବା ପାଇଁ। ଏଠି ଗ୍ୟାସ୍ରେ ଡାଲି ବସାଇ ଦେଇଛି, ଏଥିରେ ବି ଆଳୁ ଦୁଇଟା ସିଝାଇ ଦେଇଛି। ଦେଖନ୍ତୁ, ମୁଗ ଡାଲି, ଦେଶୀ ମୁଗ ଡାଲି ସିଝାଇ ଦେଇଛି। ତ ଆମେ ଘର ଫିନାଇଲ୍ ଟିକେ ନେଇକି ପକାଇଦେବା ଘର ପୋଛିବା ପାଇଁ। ବାବା, ତୁ ଖୋଲିଦେ, ମୁଁ ପୋଛିପା ଘର। ଫିନାଇଲ୍ ଟିକେ ପକାଇଦେଲି। ତ ଆପଣମାନେ ଯେତେବେଳେ ଘର ପୋଛିବେ ନା, ତ ସେତେବେଳେ ଜଷ୍ଟ ଟିକେ ବା ହଉ, ଜଷ୍ଟ ଟିକେ ଲୁଣ ପକାଇଦେବେ ପାଣିରେ। କାହିଁକି ନା ଟିକେ ଜଷ୍ଟ ଲୁଣ ପକାଇଦେବେ। ଘର ପୋଛିବେ, ଲୁଣ ପକାଇକି ସେ ପାଣିରେ ଘର ପୋଛିଦେବେ। କାହିଁକି ନା ମରାତ୍ମକ ଜିନିଷ ସବୁ ଘରୁ ଏ ଘରୁ ବାହାରିଯାଏ ଆଉ। ତ ସେଥିପାଇଁ କୁହନ୍ତି, ଘର ପୋଛିଲା ବେଳେ ପାଣି ପକାଇକି, ପାଣିରେ ଟିକେ ଲୁଣ ପକାଇକି ଘର ପୋଛିବ। ତ ପୁଅ ଦେଖନ୍ତୁ, ଏଠି କେମିତି ସବୁ କ'ଣ ଖେଳୁଛି। ଘର ଦ୍ୱାର ଖରିକି ଯାଇଥିଲି, ତ ପୁଣି ଅସନା କରିଦେଇଛି, ସବୁ ଖେଳୁଛି। ତାକୁ କେତେବେଳୁ କହୁନି କି ବାବା ଉଠା, ଏସବୁ ମୁଁ ଘର ପୋଛିବି, ତ ସେ ଶୁଣୁନାହିଁ ଜମା। ଖାଲି ଖେଳୁଛି, ଖାଲି କାନ୍ଦୁଛି। ତ ଦେଖନ୍ତୁ, ସେ ତା କଣ୍ଢେଇ ଏଇଠିକୁ, ସେ ସବୁବେଳେ ଏଇ କଣ୍ଢେଇଟାକୁ ସେ ଖେଳେ। ଏଇଟା କହିବ ତା ମା, ଏଇଟା କହିବ ତା ଛୁଆ। ତ ସେଥିପାଇଁ ସେ ସବୁବେଳେ ଏକାଠି ରଖେ। ତ ଏଇ କଣ୍ଢେଇଟାକୁ କ'ଣ କରିଛି ନା, ମୂଷା କାଟି ଦେଇକି ଦେଖନ୍ତୁ କ'ଣ କରିଛି ସବୁ। ମୂଷା କାଟି ଦେଇଛି। ତ ସେ ଆଉ ଏବେ ତ ଦେଖନ୍ତୁ, ସେ ଦେଖ, ସେ ଡଲା ଦେଖାଉଛି। ତରଭୁଜ ଆଣିଥିଲେ ଯେ, ତରଭୁଜ ତାକୁ କଣା କରି, ତାକୁ ଇଏ କରି, ତାକୁ ପୁଣି ଗଣେଶ ଠାକୁର ଦେଖ, ସେ କେତେ ସୁନ୍ଦର ସାଇଜ୍ କରି ସେ ଗଣେଶ ଠାକୁର ଡଲା ଭଳିଆ ତାକୁ ସୁତୁଲି ବାନ୍ଧି ତାକୁ ଇଏ କରିକି ରଖିଛି। ଦେଖନ୍ତୁ, ଦେଖ ସେ କେମିତି କହୁଛି, ମୁଁ ଆଜି ଯିବିନି। ତାର ଖାଲି ଟ୍ୟୁସନ୍ ଟାଇମ୍ ହେଇ ଆସିଲା ମାନେ ମୁଁ ଆଜି ଯିବିନି ଯିବିନି ହବ। ନା, ତୁ ଟ୍ୟୁସନ୍ କାହିଁ ଯିବୁ? ତୁ ଟ୍ୟୁସନ୍ ଯିବୁନି ହେଲା। ନା ନା, ତୁ ଟ୍ୟୁସନ୍ ଯିବୁନି। ତ ଚାଲନ୍ତୁ, ଏବେ ଘର ପୋଛିଦେବା। ତ ଫ୍ୟାନ୍ଟା ଟିକେ ଦେଇଦେବା। ଫ୍ୟାନ୍ ଦେଇଦେଇଛି, କାହିଁକିନା ଶୀଘ୍ର ଘର ଶୁଖିବା ପାଇଁ। କପଡ଼ା ଫପଡ଼ା ବି ସବୁ ଏଣେ ପୋଛି। ଆମ୍ବ, ମୁଁ ଆଜି ଆମ୍ବ ଚଟଣି କରିଥିଲି, ତ ଆପଣମାନଙ୍କୁ ସେୟାର କରିପାରିବ ଆଉ ମନେ ନାହିଁ। ତ କାହିଁକିନା ପୁଅ ତ ଖାଲି ମୋବାଇଲ୍ ନେଇଯିବ, କହିବ ଦିଅ ମୁଁ ଦେଖିବି। ଆଉ କ'ଣ କରିବ? ଏମିତି ସବୁ ଚାଲନ୍ତୁ, ଘର ପୋଛିବା।